ପରି ନ୍ୟାୟ ପାଇବ ନ ପାଇବ ସମୟ ବତେଇବ। କିନ୍ତୁ କଂଗ୍ରେସ ଯୋଉଟାକି ବିଧାନସଭାରେ ଆମର ସିଏଲପି ଲିଡର ଯାହା କହିଥିଲେ ସେଇ ହିସାବରୁ କଂଗ୍ରେସ ଦଳ ମଧ୍ୟ ଡିମାଣ୍ଡ କରିଥିଲା ଏସ୍ଆଇଟି ତଦନ୍ତ ହଉ, କିନ୍ତୁ ଉଚ୍ଚ ନ୍ୟାୟାଳୟର ତତ୍ତ୍ୱାବଧାନରେ ହଉ ଏବଂ ଯେଉଁଭଳି ଭାବରେ ଏବେ ଚାଲିଛି ତାଙ୍କର ମାଆ ବାପା ଯେଉଁ ଭିକ୍ଟିମ୍ ଅଛନ୍ତି ପରିର ମାଆ ବାପା ଅଛନ୍ତି ସେ ସାଟିସ୍ଫାଏଡ଼୍ ନୁହନ୍ତି, ଗାଁର ଲୋକ ସାଟିସ୍ଫାଏଡ଼୍ ନୁହନ୍ତି। ଠିକ୍ ସମୟ ବତେଇବ ଏ ଯୋଜନା କେଉଁ ବୋଲି ଏହି ତଦନ୍ତ ଏସ୍ଆଇଟି ତଦନ୍ତ ରାଜ୍ୟ ସରକାରଙ୍କ ଏସ୍ଆଇଟି ତଦନ୍ତ କେଉଁଭଳି ଭାବରେ ହେଇଛି ଏବଂ ବାଟବଣା ହେଇଛି ନା ସହି ତଦନ୍ତ ହେଇଛି ସମୟ ବତେଇବ।